ରୋଜଗାର କାଇଁ କଣ କାମ କରନ୍ତି? ଆମର ରୋଜଗାର ବୋଲେ ଆଜ୍ଞା ସବୁ ମୂଲ ମଜୁରୀ ଆଉ ଚାଷବାସ, ବେଶୀ ତ ଜମି ଜମିବାଡ଼ି ନାହିଁ, କିନ୍ତୁ ଚାଷବାସରେ ବି ନିର୍ଭର ଟିକେ କରନ୍ତି। ଚାଷବାସରେ କଣ କଣ ଚାଷବାସ କରୁଛ? ଚାଷବାସ ଖାଲି ଧାନ ଚାଷ ଆଉ ଖରିଫ ଚାଷ। ଆମର ତ ଏତେ ପାଣିର ସୁବିଧା ନାହିଁ, ଯେହେତୁ ଏତେ ଖରିଫ ଚାଷ ବି କରିପାରୁ ନାହିଁ। ଭାଇ କହିଲେ କି ଚାଷବାସ କରନ୍ତି, ଚାଷବାସ ସବୁବେଳେ ସବୁ ବର୍ଷ ପ୍ରତି ବର୍ଷ ଭଲ ହଉଛି? ଭଲ ନାହିଁ ଆଜ୍ଞା, ସବୁ ବର୍ଷ ଭଲ ନାହିଁ। କଦିନ ବର୍ଷା ହେଲେ ତ ହେଲା, ନହେଲେ ତ ଆମ ବାଲି ବାଟେ ଆଜ୍ଞା କିଛି ପାଣି ପାଣିରେ ଆମର ଇଏ ରହୁଛି, ଭଲ ହେଉନି ଚାଷ ବି। ଆଉ ଭାଇ ଗାଁରେ ସବୁ ସୁବିଧା ଅଛି? ସୁବିଧା ଆଜ୍ଞା କିଛି ନାହିଁ, ଆମର ସୁବିଧା ଆମର ଗାଁର କିଛି ସୁବିଧା ନାହିଁ। ନାଳଟା ଯଦି ବାନ୍ଧି ଯେଉଁ ଆମର ଇଲେକ୍ଟ୍ରିକ କ'ଣ ହେଲେ ଟିକେ ଖରାଟିଆ ଯଦି ଆମର ପନିପରିବା ଟିକେ କରିପାରିଥାନ୍ତେ, ନହେଲେ ତ ଏଇଟା କିଛି ସୁବିଧା ନାହିଁ। ବୋରିଂ ବି ଦେଲେ ଯାଇକି ଆଉ ବି ବୋରିଂ ବି ଆମର ଭାଙ୍ଗି ଅଦ୍ରବାଇ ପଡ଼ିଛି, ସେ ବି କାମ ନାହିଁ। ଏତିକି କମ ଟିକେ ଗାଢ ଖୁଡ଼ି ଦେଲେ ପାଣି ନାହିଁ। ଆଳୁ ଚାଷ କରାଯାଇଥିଲା, ଆଳୁ ଚାଷର ମାନେ ଯେଉଁ ଫସଲ ବି ଉଠିଲାନି, ଅଧାରେ ଯେ ମରିଗଲା, ଯେଉଁ ଆଳୁ ଟୋଟାଲ ଫଳି ନାହିଁ, ଏ ଯେଉଁ କୋଷା କଡ଼ା ଆଳୁକୁ ପାଣି ଟୋଟାଲ ନାହିଁ। ଭାଇ ଯେଉଁ କହିଲେ ପାଣି ଟୋଟାଲ ବି ନାହିଁ, ମାନେ ଗାଁରେ ପିଇବା ପାଣି ନାହିଁ ନା ଚାଷ କରିବା ପାଇଁ ପାଣି ନାହିଁ? ପିଇବା ପାଣି ସାରେ, ପିଇବା ପାଣି ସାରେ ଅଛି, ଥିଲେ କ'ଣ ହେବ? ସେ ପୋକ ବାହାରୁଛି ନଳକୂଅରେ, ମାଟି ବାହାରୁଛି, ସେଟା ଆମେ ଛାକିକିନା ପିଉଛୁ। କେତେ ବର୍ଷ ହେଲା ଏମିତି? ଏଟା ଆଜ୍ଞା ହେଲାଣି 5-6 ବର୍ଷ। କିଛି ପଦକ୍ଷେପ ନେଲେ ନାହିଁ। ଗୋଟେ ଆମର ବୋରିଂ ନାହିଁ ତ ଆଜ୍ଞା, ଏଟା ଯୋଉ ନଳକୂଅରେ ବସା ହେଇଛି ଯୋଉ ସୋଲାର ଲାଇଟ, ଏ ଯୋଉ ସୋଲାର ଯୋଉ ପାଣି, ସେ ସୋଲାର ପାଣିରେ ହିଁ ଆମର ଖରାପ ହେଇଯାଇଥିଲା। ଏଟା 6 ମାସ କେତେ ହେଇଯାଇଥିଲାଣି ଖରାପ ହେଇକି ପଡ଼ିଥିଲା। ତାପରେ ଆମେ ନିଜେ ମିସ୍ତ୍ରୀ ଆଣିକି ସଜେଇଲୁ, ଆମେ ଆପ୍ଲିକେସନ ଦେଲା ଭିତରେ ବି ମାନେ କିଛି ପଦକ୍ଷେପ ନେଲା ନାହିଁ, ଆମେ ନିଜେ ମିସ୍ତ୍ରୀ ଆଣିକି ଆମେ ସଜେଇଲୁ। ଆଉ ଯୋଉ ସୋଲାର ବି ଲାଗିଛି, ଯୋଉ ମାନେ ପମ୍ପ ଲାଗିଛି, ନଳକୂଅ ଲାଗିଛି, ଆଉ ଟ୍ୟାପ ସବୁ ଅଛି, ଅଧା ଟ୍ୟାପ ତ ଭାଙ୍ଗି ଯାଇଛି, କାମ ହିଁ ହେଇନି, ଆଉ ଅଧା ତ ବିଲକୁଲ ବି କାମ ହେଇନି, ପାଣି ଆସୁନି। ନାଇଁ ସାର୍, ଏଟା ଯୋଉ ଆମର ଯୋଉଟା ଯୋଉ ଦିଆହେଇଛି ଯୋଉ ଆମର ପାଣି ଟାଙ୍କି, ଯୋଉ ସେଟା ବଡ଼ ଟାଙ୍କି ନାହିଁ, ଯୋଉ ଆମର ଡ୍ରମ୍ଟା, ସେଟା ବହୁତ କମ ପାଣି ବି ଧରୁଛି, ପାଣି ବି ଉଠିପାରୁନି। ଭାଇ ପାଣି ଉଠିପାରୁନି ଭାଇ? ମଉସା ଗାଁରେ କେତେ ଲୋକ ଅଛନ୍ତି, କେତେ ପରିବାର ହେବେ? ଗାଁର ସବୁ ଭଲ? ଭଲ ବୋଲି ପାଣି ତ ଅସୁବିଧା। ମଉସା ଗାଁରେ ସ୍କୁଲ ଅଛି? ସ୍କୁଲ ନାହିଁ ଗାଁରେ। ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ବି ନାହିଁ ଭାଇ। ଗାଁରେ କାମ, ଗାଁକୁ କାମ ଆସେ, ଇଏ ଯୋଉ କଣ କହିଲ, ଯୋଉ ଏନର୍ଜିସ କାମ କି କଣ ଏମିତି କିଛି ଆସେ, କରିପାର ଏମିତି କିଛି ଆସେ ଆଜ୍ଞା? ହେଲେ ଆମେ କରିପାରୁ ନାହିଁ, ଆମ ରାତିରେ ଆଜ୍ଞା ଅର୍ଥ ନାହିଁ, ଏଥିପାଇଁ ଆମେ ଏଟାକୁ କରିପାରୁ ନାହିଁ। ଯିଏ ଯାହାକୁ ଆମେ ବହିରେ ପକେଇବା ପାଇଁ ଚାହିଁବୁ ସେ ଦେଲେ ସିନା ଆମେ କାମ କରିବୁ, ସେ ଦେବ ଯଦି ଦେବେନି ଆମେ କଣ କାମ କରିବୁ? ଏନର୍ଜିସ କାମ ଏଥିପାଇଁ ବନ୍ଦ କରାଏ, ଆମର ଏଠି ଏନର୍ଜିସ କାମ ବେଶୀ ସେ କରୁନାହାନ୍ତି, କାମ ବିଲକୁଲ କରିପାରୁନ ନାହିଁ ଆଜ୍ଞା। ପଇସା ପତ୍ର ହେଲେ ତ କାମ କରିବେ, ଯାହାକୁ ଆମେ ଦେବୁ ତ ଯେଉଁ ପାସବହିଟାକୁ ସେ ତାର ଉଠେଇକି ସେ ଖାଇଦେବ, ସେଟାକୁ କିଏ ମୁଣ୍ଡ ଦେଉନାହାନ୍ତି, ସେ ଦେଲେ ସିନା ଆମ ଅଲଗା ମାନଙ୍କୁ ପେମେଣ୍ଟ କରିବେ। ଗାଁରେ ଭାଇ ଯୋଉ କହିଲେ ପାଣିର ଅସୁବିଧା ଅନେକ ଥର ଜଣା ବି ଯାଇଛି, ୟାପରେ କିଛି ପଦକ୍ଷେପ ନିଆଯାଉନି, ଆଉ ତାପରେ କହିଲେ ଖାସ କରି ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାମାନଙ୍କୁ ତ ପାଣିରୁ ରୋଗ ହଉଥିବ ଭାଇ? ହଁ ରୋଗ ହଉଛି, ସବୁ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ବ୍ୟାପି ହଉଛି, ଜ୍ୱର ହଉଛି, ଖାସ ଥଣ୍ଡା ହଉଛି ଆଉ। ଭାଇ ଜ୍ୱର ଥଣ୍ଡା ଖାସ ଏସବୁ ତ ଗୋଟେ ନୀତିଦିନିଆ ରୋଗ, ପୁଣି ପାଣିକୁ ନେଇକି ସବୁବେଳେ ହଉଥିବ, ଯଦି କେଉଁ ଛୁଆ ସିରିୟସ ହେଇଗଲେ କେମିତି କଣ କରୁଛ? ମେଡିକାଲ ପତ୍ର ନେଉଛୁ, ନହେଲେ ଆମର ଦେଶୀ ମେଡିସିନ ପତ୍ର ଯିଏ ଜାଣିଛନ୍ତି କରୁଛୁ ଆଉ। ଆଚ୍ଛା ହସ୍ପିଟାଲ କଣ ନେଉଛ, ଦେଶୀ ଚିକିତ୍ସା କଣ କରୁଛ? ଦେଶୀ ଚିକିତ୍ସା ଚେରମୂଳି। ହଁ ଚେରମୂଳି ଆଜ୍ଞା, ଚେରମୂଳି ଆଜ୍ଞା, ଭଲ ହଉଛନ୍ତି ସେଥିରୁ? ଯାହାକୁ ଭଲ ହଉଛନ୍ତି, ନହେଲେ ମେଡିକାଲ ଫୁଣି ନେଉଛୁ, କଣ କରାଯିବ ଆଜ୍ଞା? ମେଡିକାଲ ସୁବିଧା ଅଛି? ସୁବିଧା ଯାହା ମେଡିକାଲର ସୁବିଧା ବୋଇଲେ ଆଜ୍ଞା ବହୁତ ପ୍ରୋବ୍ଲେମ, କାହିଁକି ନା ଯୋଉ ମେଡିକାଲରେ ଆମର ଡକ୍ଟର ଜଣେ ସ୍ଥାୟୀ ଡକ୍ଟର ନାହିଁ, ଯେତେବେଳେ ଆମର ରାତି ଅଧରେ ଯଦି ଆମେ ଯିବୁ ଯୋଉ ଡାକ୍ତରଖାନା, ସେତେବେଳେ ଟ୍ରାନ୍ସଫର କରାଯାଏ ଆମର ପାଲଡ଼ା ଡାଇରେକ୍ଟ, ନା ରାତିରେ କି ସିରିୟସ ହେଇଗଲେ ପାଲଡ଼ା ଯିବ ଆଜ୍ଞା। ତେଣୁକରି ଆମର ମେଡିକାଲ କିନ୍ତୁ ଅଛି ଏଇ ଜମଡ଼ିରେ, ଜମଡ଼ିରେ କିନ୍ତୁ ସ୍ଥାୟୀ ଡକ୍ଟର ନାହିଁ, ଯେହେତୁ ସ୍ଥାୟୀ ଡକ୍ଟର ଗୋଟେ ନିହାତି ଦରକାର, ସେଠିକି ତୁରନ୍ତ ଗୋଟେ ଆମର ପହଞ୍ଚାନ୍ତେ ହେଲେ ଭଲ ହୁଅନ୍ତା। ଭାଇ ଗାଁରେ ଯୋଉ ତମେ କହିଲ ଝାଡ଼ା ହୁଏ, ବାନ୍ତି ହୁଏ ପିଲା ଛୁଆଙ୍କୁ ପାଣିର ଇଏରୁ, ତ ସେତେବେଳେ ଗାଁରେ କେବେ ଏମିତି ହଇଜା କି କ'ଣ ଏମିତି କେବେ କିଛି ବ୍ୟାପିଛି ଗାଁରେ? ହଁ ମ୍ୟାଡ଼ାମ୍, ଆମର 1.5 ବର୍ଷ ତଳେ ହେଇଥିଲା ଯୋଉ
जो झाड़ा बांटी जो हईजा टाइप रही सरकारी लोक बाबू किए आसते कहीं आसी ना कि आम धर्मेन्द्र सारंकर जो स्त्री आसते मधे जो आंबुलांस जो आम नाम आने अच्छा से किसी एम्बुलेंस दे थिले ना हाँ एम्बुलेंस दिया ही ची भी चल ची किंतु तांको द्वारा भी निया ही थिला मेडिकल मेडिकल किसी चिकित्सा भी ही थिला सरकारी लोगों के ही पहुंची पर ना थिले सरकारी या नहीं टोटल किसी पहुंची ना थी अच्छा तांको फाउंडेशन तरफ रू दिया ही थिला हाँ तांको फाउंडेशन जो तरफ रू दिया ही अच्छा गाँवें जदि कह खास बड़ प्रमुख समस्या है पानी जलर समस्या आम कही था कि पानी जलर समस्या जिते बड़े हुए खास करी महिला मैंने यार असुविधा को बखाणी था किंतु एठी एत असुविधा रही पानी जलर जे ये गाँव लोके भी से असुविधा को बखाणी पार्टी पुरुष लोक भी बखाणी पार्टी गाँव में पानी असुविधा के।